धन्यवाद रत्ता साहब मुठिकी आसवा तीन वर्ष भितर जिते बमर आनुआल फंक्शन होती सब बड़े आम पाखे आसिक रथ सार पहुँचर अनुष्ठान प्रति आग्रह प्रकृत धन्यवाद अर्ह आम निकट में कृतज्ञ प्रत्येक समय जिते भी फंक्शन होती से बहुत दूर आसिक आम पाखे पहुँच कर तांकर अनुष्ठान प्रति आंतरिकता मु प्रकृत अनुभव करुची आम निश्चित भाव कृतज्ञता ज्ञापन करूँ अच्छा से आग्रह से उत्साह को मु नजर रखिकी सार को किसी कहवापी कहली अच्छा तापर आमर ये गोटे अच्छी जोटा सभापति आम प्रधान शिक्षक बरणी पाठ बर्तमान आपण मानक पाठ कर शुणी आज आनंदर कथा मु अत्यंत श्रद्धार सहित आज शुभ अवसर में घोषणा करवा जा विद्यालय आज तहार प्रतिष्ठा ठार 50 वर्ष उपनीत हो स्वर्ण जयंती उत्सव बहु पुरातन श्री मान गहन बहु मान्यगण्य भद्रवक्ति सभासद परिचालन सदस्य और शिक्षायतन निमंत्रित अतिथि बंधु मान गहन पालन करवाक जाऊँ 1968 मसीह प्रतिष्ठित यह विद्यालय आज बहु प्रतिभावान ख्याति संपन्न व्यक्ति मानू प्रतिष्ठित कर समाज को बहु शैक्षिक परेश दान कर आगे चलती यही अनुष्ठान आम आज गर्वित जगतनाथ श्री जगन्नाथ पदारबिंद शतकोटी प्रणिपात हो आज मु स्कूल सुवर्ण जयंती समारोह बरणी मंचासीन सभापति महोदय मुख्य अतिथि सम्मानित अतिथि मुख्य वक्ता तथा शिक्षक शिक्षाकर्मी पुरातन छात्र छात्रीगण मंचासीन भद्रभक्ति भद्र महिला एवं पुत्र कन्याकल्प मोर श्रदय छात्र छात्री मान गहन पाठ कर बहु घात प्रतिघात मध्य श्री बालंकेश्वर उपार करुणार 1968 मसीह बहु महामनीषी और शिक्षाप्रेमी मान आप्राण उद्यम यही विद्यालय स्थापित होता 1973 मसीह मिनिमम ग्रांटिंग एड और 1975 मसीह फुल ग्रांट पाइला 794 मसीह ठूँ सरकारी विद्यालय भाव में संप्रति कार्य करशार लक्ष्य प्रतिष्ठित ज्योतिष वायुगढ़ी विशारद चेस्टे यह प्रतिष्ठित हो पारिता अन्यान्य शिक्षाप्रेमी व्यक्ति विशेष सर्वपरिचय रामनाथ रथ बलभद्र रथ सकलेश्वर रथ नारायण पाड़ी गोदावरी रथ श्री पांडव बारिक श्री सुरेश चंद्र दास तथा ग्रामवासी मान प्रतिष्ठा यह स्कूल अग्रगति कर प्रारंभ में 47 जन छात्र छात्री को नहीं आरंभ होता यह विद्यालय वर्तमान मोट 377 जन छात्र छात्री अध्ययनरत 2014 मसीह स्थानीय एनएससी कलिपुर तरफ यही स्कूल को हाईस्कल फलक प्रदान करा संप्रति वर्तमान स्कूल 6 जन शिक्षक 3 जन शिक्षाकर्मी और जड़े प्रधान शिक्षक अच्छा शिक्षक समस्या यही स्कूल रही 1968 प्रतिष्ठित यह विद्यालय प्रधान शिक्षक और भारप्राप्त प्रधान शिक्षक संख्या 20 उपनीत से प्रतिष्ठा और आशीर्वाद आज विद्यालय उन्नतिर चरम सीमार उपनीत हो प्रथम से ही महान व्यक्ति मान को मोर आंतरिक प्रणाम जनाऊ बहु छात्र छात्री विद्यालय कृतकार्य सरकार विभिन्न उच्च पदपदवी में अवस्थापित यह स्कूल कर्मचारी और छात्र छात्री बहु सरकारी पुरस्कार और मान्यता प्राप्त होती प्राक्तन यही स्कूल हिंदी शिक्षक डॉक्टर कालीचरण चौधरी हिंदी नाटक उपरे डॉक्टर श्रीकांत महापात्र डॉक्टर प्रकाश चंद्र मिश्र और द्वारिकनाथ महाराज डॉक्टर उपाधि ब्रह्मपुर यूनिवर्सिटी द्वारा उपाधि सम्मानित यह स्कूल छात्र तोफान गौड़ 15/10/2017 टेस्ट मैच पाई 19 वर्ष रु कम क्रिकेटर भाव एवं 26/9/2017 वन डे टीम बारवाटी स्टेडियम खेल सुजोग पाई यही स्कूल एक स्काउट गाइड विंग अच्छी 6/1/2018 मसीह 12 जन छात्र को नहीं एक स्काउट ग्रुप गठित होती 2010-2014 पर्यंत स्टेट लेवल कबाडी प्रतियोगिता 4 जन बालिका मनोनीत हो अंशग्रहण करते विद्यालय बोर्ड परीक्षा फल प्रति वर्ष सतोषजनक अटे 2013 मसीह 76% 2014 मसीह 90% 2015 मसीह 92% 2016 मसीह 94% और 2017 मसीह 90% परीक्षा रिजल्ट होता
ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ବହୁ ଛାତ୍ରଛାତ୍ରୀ ବର୍ତ୍ତମାନ ସରକାରଙ୍କ ବହୁ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ସମ୍ପ୍ରତି ସ୍କୁଲର ଏକ ଲାଇବ୍ରେରୀ ୱିଙ୍ଗ ଅଛି। ଏହି ଲାଇବ୍ରେରୀରେ ପ୍ରାୟତଃ 1500ରୁ ଅଧିକ ଉପାଦେୟ ପୁସ୍ତକମାନ ଉପଲବ୍ଧ। ଶିକ୍ଷକ ଶ୍ରୀ ରୋହିତ କୁମାର ସାହୁ ଏହାର ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଅବସ୍ଥାପିତ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ପ୍ରୋତ୍ସାହନରେ ତାଙ୍କ ପରିକଳ୍ପିତ ଡିଏର୍ ପ୍ରୋଗ୍ରାମକୁ ସାକାର ରୂପ ଦେବା ପାଇଁ ପ୍ରତି ବୁଧବାର ଦିନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାକୁ ଦିଆଯାଏ। ସମ୍ପ୍ରତି ସ୍କୁଲର ଏକ ବିଜ୍ଞାନାଗାର ଅଛି। ଏଥିରେ ବିଜ୍ଞାନ ଉପକରଣ ଓ ବିଜ୍ଞାନ ସମ୍ବନ୍ଧୀୟ ବହୁ ପୁସ୍ତକ ଉପଲବ୍ଧ। ବିଜ୍ଞାନ ପିରିୟଡ଼ରେ ପିଲାମାନଙ୍କୁ ବିଭିନ୍ନ ବିଜ୍ଞାନ ଉପକରଣ ମାଧ୍ୟମରେ ଶିକ୍ଷା ଦିଆଯାଏ। ଶିକ୍ଷକ ଶ୍ରୀ ସଞ୍ଜୟ କୁମାର ବେହେରା ଏହାର ଦାୟିତ୍ୱରେ ଅଛନ୍ତି। ଏହି ସ୍କୁଲରେ ବହୁ ଖେଳ ଉପକରଣ ରହିଛି। ପ୍ରତିଦିନ କ୍ଲାସ୍ ପରେ ପିଲାମାନଙ୍କୁ ସାମୂହିକ ବ୍ୟାୟାମ, ଯୋଗ ଶିକ୍ଷା ଇତ୍ୟାଦି ଦିଆଯାଏ। ଏହି ସ୍କୁଲର ପିଲାମାନେ ବିଭିନ୍ନ ଖେଳ କସରତରେ ଭାଗ ନେଇ ବ୍ଲକ ତଥା ଜିଲ୍ଲା ସ୍ତରରେ ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଶିକ୍ଷକ ଶ୍ରୀ ବିଶ୍ୱନାଥ ମହାପାତ୍ର ଏହାର ଦାୟିତ୍ୱରେ ଅଛନ୍ତି। ସ୍କୁଲରେ ଏକ ଏସ୍ଏମ୍ଡିସି କମିଟି ରହିଛି। ପ୍ରଧାନ ଶିକ୍ଷକ ଚେୟାରମ୍ୟାନ୍ସିପ୍ରେ ଏହି କମିଟିରେ ଏକ 18 ଜଣିଆ ସଦସ୍ୟ ରହିଛନ୍ତି। ଏହି କମିଟି ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଆସୁଛି। ଶିକ୍ଷା ଗତିରେ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ପାଳିତ ହୁଏ। ବିଭିନ୍ନ ପୂଜା, ଜାତୀୟ ଦିବସ, ଗଣତନ୍ତ୍ର ଓ ସ୍ୱାଧୀନତା ଦିବସ, ବିଶ୍ୱ ସାକ୍ଷରତା ଦିବସ, ବିଭିନ୍ନ ଜୟନ୍ତୀ, ପଞ୍ଚାୟତରାଜ ଦିବସ, ବିଶ୍ୱ ହାତ ଧୁଆ ଦିବସ ଇତ୍ୟାଦି କାର୍ଯ୍ୟକ୍ରମ ପାଳିତ ହୋଇଥାଏ। ପ୍ରଥମେ ମାଟି ତାଳ ଘରେ ଏହି ବିଦ୍ୟାଳୟ ତାର କଳେବର ପ୍ରାପ୍ତ ହୋଇଥିଲା। ଚାରିପାଖରେ ପକ୍କାଘର ଥିଲା। ଆଜି ସରକାରଙ୍କ ଅଶେଷ ସହାୟତାରୁ ସ୍କୁଲର ନିଜସ୍ୱ ପକ୍କାଘର ତଥା ଚତୁଃପାର୍ଶ୍ୱରେ ରାତିର ହୋଇଛି। ଏହି ସ୍କୁଲର ପରିବେଶ ଅତ୍ୟନ୍ତ ମୁଗ୍ଧକର। ଏହି ସ୍କୁଲର ହିତାକାଂକ୍ଷୀ ପ୍ରତିଷ୍ଠାତା ତଥା ଶୁଭେଚ୍ଛୁମାନଙ୍କ ଆଶୀର୍ବାଦରୁ ଆଜି ମୁଁ ମୁକ୍ତ କଣ୍ଠରେ ଘୋଷଣା କରିବି ଯେ ସ୍କୁଲର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ଅଶାନ୍ତି ମଧ୍ୟ ସେହି ଅନୁଷ୍ଠାନ ଗତି କରିନାହିଁ। ସର୍ବଦା ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ଅତ୍ୟନ୍ତ ସହଯୋଗ ସ୍କୁଲ ପ୍ରତି ରହିଛି। ବହୁ ଶିକ୍ଷାକର୍ମୀ ଶିକ୍ଷକ ଏହି ସ୍କୁଲର ଅବସର ନେଲେଣି। ପୁଣି କେତେକ ନୂତନ କର୍ମଚାରୀ ଯୋଗ ଦେଉଛନ୍ତି। ଏକ ଉତ୍ତମ ପରିବେଶ ଏହି ଅନୁଷ୍ଠାନରେ ଥିବା ଯୋଗୁଁ ମୁଁ ଖୁବ୍ ଆନନ୍ଦିତ। ସ୍କୁଲର ଏକ ବୋର୍ଡ ପରୀକ୍ଷା କେନ୍ଦ୍ର ଚାଲିଛି। ନିକଟବର୍ତ୍ତୀ ସ୍କୁଲର ପିଲାମାନେ ଏଠାରେ ବୋର୍ଡ ପରୀକ୍ଷା ଦିଅନ୍ତି। ବିଗତ ବର୍ଷମାନଙ୍କରେ ଏହି କେନ୍ଦ୍ରରେ ପରୀକ୍ଷାର ସୁପରିଚାଳନା ହୋଇଅଛି। ଏହି ସ୍କୁଲର ପିଲାମାନେ NMMS ପରୀକ୍ଷା, ପଠାଣି ସାମନ୍ତ ଗଣିତ, ମେଧାବୃତ୍ତି ପରୀକ୍ଷା ଇତ୍ୟାଦି ଦିଅନ୍ତି। ବିଗତ ବର୍ଷ 2 ଜଣ ବିଦ୍ୟାର୍ଥୀ ପଠାଣି ସାମନ୍ତ ମେଧାବୃତ୍ତି ପାଇଥିଲେ। ସେମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନ ମିଳୁଛି। ତତ୍ସଙ୍ଗେ ସଙ୍ଗେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେତେକ ବ୍ୟକ୍ତିବିଶେଷଙ୍କ ତରଫରୁ ବୃତ୍ତି ପ୍ରଦାନ କରାଯାଉଛି। ଯଥା ପଣ୍ଡିତ ବାଇଗୋଳି ବିଶାରଦ ବୃତ୍ତି, ସାବିତ୍ରୀ ବଳଭଦ୍ର ବୃତ୍ତି, ମଣିଦୁର୍ଗା ବୃତ୍ତି, ଜୟକୃଷ୍ଣ ମିଶ୍ର ବୃତ୍ତି ଇତ୍ୟାଦି ଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଏ। ଏହି ସ୍କୁଲରେ ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ରହିଛି। କମ୍ପ୍ୟୁଟର ଲ୍ୟାବ୍ରେ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଏ ଓ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟ ଶିକ୍ଷାଦାନ କରାଯାଏ। ସରକାରଙ୍କ ତରଫରୁ ଜଣେ କମ୍ପ୍ୟୁଟର ଟିଚର ନିଯୁକ୍ତି ଦିଆଯାଇଛି। ଶିକ୍ଷକ ଶ୍ରୀ ରଞ୍ଜିତ କୁମାର ସେଠୀ ଏହାର ଦାୟିତ୍ୱରେ ଅଛନ୍ତି। SC/ST ପିଲାମାନଙ୍କୁ ବୃତ୍ତି ଟଙ୍କା, ପିଲାମାନଙ୍କୁ ମାଗଣାରେ ବହି ଓ ଡ୍ରେସ୍ ତଥା ଭିନ୍ନକ୍ଷମ ପିଲାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ସରକାରଙ୍କ ତରଫରୁ 10ମ ଶ୍ରେଣୀ ପିଲାମାନଙ୍କୁ ସାଇକେଲ ପାଇଁ 2600 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଉପରୋକ୍ତ ବିବରଣୀଗୁଡ଼ିକ ସତ୍ତ୍ୱେ ଅଦ୍ୟାପି ସ୍କୁଲରେ ବିଭିନ୍ନ ଅଭାବ ଅସୁବିଧା ରହିଛି। ସ୍କୁଲରେ କଳା ଶିକ୍ଷକ ଓ ବିଜ୍ଞାନ ସହାୟକ ଓ ଛାତ୍ର ସଂଖ୍ୟା ଅନୁପାତରେ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଉପସ୍ଥାନିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକୀୟ ୟୁରିନାଲ ଏବଂ ଟଏଲେଟ୍ ନାହିଁ। ଶ୍ରେଣୀଗୃହର ଅଭାବ ରହିଛି। ଏହି ସ୍କୁଲରେ ବାଳିକା ସଂଖ୍ୟା ଅଧିକ ଅଟେ, ତେଣୁ ଏକ ଗାର୍ଲସ କମନ୍ ରୁମ୍ ଆବଶ୍ୟକ। ଶିକ୍ଷକମାନଙ୍କ ପାଇଁ ଏକ ସ୍ଥାୟୀ କମନ୍ ରୁମ୍ ନାହିଁ। ଉପରୋକ୍ତ ସମସ୍ୟାଗୁଡ଼ିକୁ ମଞ୍ଚାସୀନ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରେ ଓ ଏହାର ସମାଧାନ ପାଇଁ ସେମାନେ ସହଯୋଗର ହାତ ବଢ଼ାଇବେ ବୋଲି ଆଶା କରେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରି ଏହି ସଭାରେ ଯୋଗ ଦେଇଥିବା ଯୋଗୁଁ ମୁଁ ପୁଣି ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଅଞ୍ଚଳର ଭଦ୍ରବ୍ୟକ୍ତି, ଅଭିଭାବକ, ଶିକ୍ଷକ ଓ ଶିକ୍ଷାକର୍ମୀ ବନ୍ଧୁମାନଙ୍କ ସଦିଚ୍ଛା ଓ ସହଯୋଗ ଯୋଗୁଁ ଏହି ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଥିବାରୁ ମୁଁ ମଧ୍ୟ ସେମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରିବି ସମସ୍ତଙ୍କ ସହଯୋଗ ଏହିପରି ବିଦ୍ୟାଳୟ ପ୍ରତି ଅତୁଟ ରହୁ। ପରିଶେଷରେ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପରିପ୍ରେକ୍ଷୀରେ କୋମଳବତୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଓ ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ। ଆଶା କରିବି ଏପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋବୃତ୍ତି ପ୍ରତିଫଳିତ ହୋଇ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ପରିଶେଷରେ ଶ୍ରୀ ଶ୍ରୀ ବାଲୁକେଶ୍ୱରଙ୍କ ଚରଣାରବିନ୍ଦରେ ମୋର ଭକ୍ତିପଦ ପ୍ରଣାମ ଜଣାଇ ଆଜିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବିବରଣୀ ଶେଷ କରୁଛି। ଜୟ। ଆଚ୍ଛା, ଆପରେ ମୁଁ ଆମର ସମ୍ମାନିତ ଅତିଥି ପ୍ରକାଶ ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖ। ବିଦ୍ୟାଦାୟିନୀ ମା ସରସ୍ୱତୀ, ବାଲୁକେଶ୍ୱରପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସଭାପତି ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୂପାନ ମହୋଦୟ, ମଞ୍ଚାସୀନ ଆଜିକାର ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଆଜିକାର ମୁଖ୍ୟ ବକ୍ତା ମାନ୍ୟବର ଜନ୍ମଜୟ କଲେଇ ମହୋଦୟ, ଯିଏକି ଆମର JMFC କମ୍ ସିଭିଲ ଜଜ୍ ଜୁନିୟର ଡିଭିଜନର ଜଜ୍ ଅଛନ୍ତି। ମଞ୍ଚରେ ଉପସ୍ଥିତ ଥିବା ମୋର ଅଗ୍ରଜ ପ୍ରଫେସର ରାମଶଙ୍କର ରଥ ମହୋଦୟ ଏବଂ ଏହି ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଡକ୍ଟର ହରପ୍ରସାଦ ମହାପାତ୍ର, ଯାହାକି ଆମେ ସବୁବେଳେ ବଡ଼ ଭାଇ ହିସାବରେ ସମ୍ମାନ ଦେଇଆସିଛୁ, ଏବଂ ମଞ୍ଚରେ ଉପସ୍ଥିତ ଥିବା ମୋର ଅଗ୍ରଜ ତଥା ଏହି ବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ଡକ୍ଟର ଶ୍ରୀକାନ୍ତ ମହାପାତ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଦୁଇ ଅଧିବକ୍ତା ଏବଂ ଆମର ବନ୍ଧୁ ଉଭୟେ ଆମର ଗଣ ବାବୁ ଏବଂ ରାଜେନ୍ଦ୍ର ବାବୁ ତଥା ଆଜିକାର ଏ ଯେଉଁ ଆଲୁମିନି ଆସୋସିଏସନ ପୂର୍ବ ଛାତ୍ରମାନଙ୍କର ସମିତି ଅଛି, ତାହାର ଦେବେନ୍ଦ୍ର ମିଶ୍ର, ମଞ୍ଚର ଅପରପାର୍ଶ୍ୱରେ ଉପସ୍ଥିତ ଥିବା ସମସ୍ତ ଆମନ୍ତ୍ରିତ ଅତିଥି ଭଦ୍ର ମଣ୍ଡଳୀ ତଥା ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା ସମିତିର ପୂର୍ବତନ ସଦସ୍ୟବୃନ୍ଦ ଏବଂ ଅଭିଭାବକ ମଣ୍ଡଳୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ବାସ୍ତବରେ ସୁବର୍ଣ୍ଣ ଜୟନ୍ତୀ ଏହି ଉତ୍ସବ ଯେତେବେଳେ ଯେକୌଣସି ଅନୁଷ୍ଠାନର ଅନୁଷ୍ଠିତ ହୁଏ ଏହା ଏକ ଅତ୍ୟନ୍ତ ସୁନ୍ଦର ବାତାବରଣ ସୃଷ୍ଟି କରେ, କାରଣ ଆମେ ଜାଣିଛେ ଜଣେ ବୟସ୍କ ଲୋକ 50 ବର୍ଷ ହେଲା ଆମେ ବୟସ୍କ ଲୋକ କହୁ, କିନ୍ତୁ ଗୋଟେ ଅନୁଷ୍ଠାନ ତରଫରେ 50 ବର୍ଷ ସେତେଟା ବିଶେଷ କିଛି ନୁହେଁ, କାରଣ ଅନୁଷ୍ଠାନକୁ ଆମେ ଆଶା କରୁ ଯେ ସେ ଦୀର୍ଘାୟୁ ହେବ, ହଜାର ହଜାର ବର୍ଷ ସେ ଅନୁଷ୍ଠାନ ଚାଲିବ, ତେଣୁ 50 ବର୍ଷ ଏକ ବାଳୁତର ବୟସ, କିନ୍ତୁ ଏହି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମକୁ ଏକ ଅବସର ମିଳିଛି ଯେ ଆମେ ନିଶ୍ଚିତ ଭାବେ ସମୀକ୍ଷା କରିବା ଯେ ଯେଉଁ ଉଦ୍ଦେଶ୍ୟ ନେଇ ଏଇଠାରେ ଏହି ସ୍କୁଲ ତିଆରି ହୋଇଥିଲା ତାର ସେ ଉଦ୍ଦେଶ୍ୟ ପୂରଣ ଦିଗରେ ଆମେ କେତେ ଦୂର ଅଗ୍ରସର ହେଇଛୁ, ଯାହା ମୋ ବଡ଼ ଭାଇ ରାମଶଙ୍କର ରଥ କହିଲେ ଆମେ ଯଥେଷ୍ଟ ତାଙ୍କର ପରିକଳ୍ପନା ବାହାରେ ଆମେ ଅଗ୍ରସର କରିଛେ, ବାସ୍ତବରେ ଆମେ ସେ ଦିଗରେ ଅଗ୍ରସର ହେଇଛେ, କାରଣ ଯେତେବେଳେ ଆମର ପ୍ରଧାନ ଶିକ୍ଷକ ଏବେ ମୋର ଜଷ୍ଟ ପୂର୍ବରୁ ବାର୍ଷିକ ବିବରଣୀ ପାଠ କରୁଥିଲେ ସେଥିରୁ ଆମେ ଜାଣିପାରିଛେ ଯେ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, କ୍ରୀଡ଼ା କ୍ଷେତ୍ର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମର ଏଇ ହାଇସ୍କୁଲ ସାରା ପ୍ରଦେଶରେ ତାର ସ୍ୱନାମ ବଜାୟ ରଖିଛି, ଏବଂ ଆମେ ସବୁବେଳେ ଆଶା ଯେ ଆଗାମୀ ପିଢ଼ି ଏହାକୁ ଆହୁରି ବଢ଼େଇ ନିଅନ୍ତୁ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ନିଶ୍ଚିତ ଭାବେ ସେହି ଯୋଗଜନ୍ମା ଏବଂ ଶିକ୍ଷାପୁତ୍ର ଯେଉଁମାନଙ୍କ ଅବଦାନରେ ଏହି ସ୍କୁଲ ଗଢ଼ି ଉଠିଛି ସେମାନଙ୍କୁ ସ୍ମରଣ କରିବି, ସେ ପାଦସ୍ମରଣୀୟ ପଣ୍ଡିତ ବାଇକୋଳି ବିଶାଳଙ୍କୁ, ଶ୍ରୀଯୁକ୍ତ ରାମନାଥ ରଥ, ଶ୍ରୀଯୁକ୍ତ ବଳଭଦ୍ର ରଥ, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅନେକ ପାଖପାଖ ଗାଁ ମଧ୍ୟ
ଲୋକମାନଙ୍କର ଅବଦାନରେ ଏଠାରେ ଏହି ସ୍କୁଲ ଗଠିତ ହୋଇଥିଲା। ଆଜିର ଦିବସରେ ଯଦି ପ୍ରକୃତରେ ସେମାନେ ଅପର ପାର୍ଶ୍ୱରେ ଥାଇ ସଙ୍ଗରେ ଥାଇ ମନେ କରୁଥିବେ ଯେ ଆଜି ସେମାନେ ନିଶ୍ଚିତ ଖୁସି ହେଉଥିବେ, କାରଣ ଗଛଟେ କିଏ ଲଗାଏ ସେ କେବେ ଫଳ ଖାଇବ ବୋଲି ଆଶା କରିନଥାଏ, ତାର ପର ପିଢ଼ି ତା ଫଳ ଖାଆନ୍ତି। ସେହିପରି ଭାବରେ ସେମାନେ ଲଗେଇଥିବା ଏହି ବୃକ୍ଷ, ଏହି ବିଦ୍ୟାଳୟ ରୂପକ ବୃକ୍ଷର ଫଳ ଆମେମାନେ ଖାଇ ଆଜି ସାରା ଓଡ଼ିଶାରେ ଆମେମାନେ ଏହି ବିଦ୍ୟାଳୟର ସୁନାମ ଆଣିବା ପାଇଁ ଚାରିଆଡ଼େ ବିସ୍ତୃତ ଭାବରେ ସମାଜର ବିଭିନ୍ନ କ୍ଷେତ୍ରରେ ଆମେମାନେ ଅବତୀର୍ଣ୍ଣ ହୋଇଛେ। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଗର୍ବରେ କହନ୍ତି ଯେ ମୁଁ ବାଲୁକେଶ୍ୱର ସ୍କୁଲର ପ୍ରଡକ୍ଟ। ମୁଁ ବି ସବୁବେଳେ କହେ, କାରଣ ବହୁ ଆଦିମ କାଳରୁ ପୌରାଣିକ ଯୁଗରୁ ମଧ୍ୟ ଯେତେବେଳେ ନିଜର ପରିଚୟ ଦେବାକୁ ପଡ଼େ ସେତେବେଳେ ଛାତ୍ରମାନେ ଶିଷ୍ୟମାନେ କହନ୍ତି ତାଙ୍କ ଗୁରୁର ପରିଚୟ। ଅର୍ଜୁନକୁ ଯେତେବେଳେ ପଚରାଯାଏ ସେ କହନ୍ତି ମୁଁ ଦ୍ରୋଣ ଶିଷ୍ୟ ଅର୍ଜୁନ। ଯେତେବେଳେ କୃଷ୍ଣଙ୍କୁ କୁହାଯାଏ ସେ କହନ୍ତି ମୁଁ ସନ୍ଦୀପନି ଶିଷ୍ୟ କୃଷ୍ଣ। ତେଣୁ ଏଇ ଯେଉଁ ଗୁରୁମାନଙ୍କର ଅବଦାନ, ଆମର ଏଠାରେ ଗୁରୁମାନେ ଉପସ୍ଥିତ ଅଛନ୍ତି ଏବଂ ଏଇ ବିଦ୍ୟାଳୟରେ ଯେଉଁ ଗୁରୁମାନେ ତାଙ୍କର ନିଜର ପୁଅ ଝିଅ ଭଳି ଏଇ ଛାତ୍ରଛାତ୍ରୀମାନଙ୍କୁ ଆମମାନଙ୍କୁ ଏଠାରେ ଶିକ୍ଷାଦାନ ଦେଇଛନ୍ତି, ଅତ୍ୟନ୍ତ ଖୁସି ମନରେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଖୁବ୍ କମ୍ ପରିଶ୍ରମିକରେ ପରିଶ୍ରମ ପାଇ ସେମାନଙ୍କର ଅବଦାନ କିଛି କମ୍ ନୁହେଁ, ଗୁରୁଙ୍କ ଅବଦାନ ଅଛି। ଏବଂ ଆମେ ଜାଣିଛେ ଯେ ଅଭିଭାବକ ଅଭିଭାବକମାନେ ମଧ୍ୟ ତାଙ୍କର କିଛି କମ୍ ଅବଦାନ ନାହିଁ, ସେମାନେ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର, କାରଣ ସେମାନେ ସେତିକି ଏଇ ଅନୁଷ୍ଠାନ ଉପରେ ତାଙ୍କର ଭରସା ରଖିଛନ୍ତି ଯେ ମୁଁ ଏଇ ସ୍କୁଲକୁ ଛାଡ଼ିଲେ ମୋ ପୁଅକୁ ବା ମୋ ଝିଅକୁ ଏଠାରେ ସେ ଉତ୍ତମ ଶିକ୍ଷା ପ୍ରାପ୍ତ ହେବ, ସେଇ ଯେଉଁ ବିଶ୍ୱାସ ଏବଂ ଆଶା ରଖି ସେମାନେ ଛାଡ଼ୁଛନ୍ତି ତାକୁ ସଫଳ ରୂପାୟନ କରିବାରେ ଆମର ଆମର ଏଠିକାର ଶିକ୍ଷକ ଶିକ୍ଷୟତ୍ରୀମାନେ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ପିଲାମାନଙ୍କୁ ମଣିଷ କରିବାରେ ଲାଗିଛନ୍ତି। ଏବଂ ଆଉ ଗୋଟେ ଜିନିଷ କହି ମୁଁ ମୋର ବ୍ୟକ୍ତିଗତ ସ୍ଥାନ କରିବି, ସେ ଜିନିଷଟି ହେଲା ଆମେ ତ ଯାହା ହେଇଛୁ, ଯାହା ଆଣିଛୁ, ଯାହା ସୁନାମ ଅର୍ଜନ କରିଛୁ ଏବଂ ଏଇ ବିଦ୍ୟାଳୟ ପାଇଁ ସୁନାମ ଆଣିଛୁ, ମୋ ଆମର ଉତ୍ତର ପିଢ଼ି ଏଇ ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ମୁଁ ଏତିକି କହିବି ଯେ ସେମାନେ କର୍ମଠୁ ହୁଅନ୍ତୁ, ଦେର୍ ଇଜ୍ ନୋ ସବଷ୍ଟିଚ୍ୟୁଟ୍ ଫର୍ ହାର୍ଡ ୱାର୍କ, ଆମେ ସମସ୍ତେ ଜାଣିଛେ। କିନ୍ତୁ ତା ସହିତ ଆଉ ଗୋଟିଏ ଜିନିଷ ବର୍ତ୍ତମାନ ମିଶାଇବାକୁ ପଡ଼ିବ, ଖାଲି ହାର୍ଡ ୱାର୍କ କଲେ ହେବନି, ଆପଣମାନେ ସବୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ସ୍ମାର୍ଟ ୱାର୍କ କହିବାର ଅର୍ଥ ହେଲା ଯେ ଯାହା ନୂଆ ଟେକ୍ନୋଲୋଜି ବର୍ତ୍ତମାନ ବାହାରୁଛି ଆମେ ସେ ଟେକ୍ନୋଲୋଜିରେ ସିଦ୍ଧସ୍ତ ହେଇପାରୁନୁ, ତାକୁ ଆମ ଅକ୍ତିଆରକୁ ଆଣିବା ପାଇଁ ବହୁତ ସମୟ ଲାଗୁଛି। କିନ୍ତୁ ଆଜିକାଲିର ପିଲାମାନେ ହାର୍ଡ ୱାର୍କ ସହିତ ଯଦି ସ୍ମାର୍ଟ ୱାର୍କ କର, ନୂଆ ଟେକ୍ନୋଲୋଜି ସହିତ ନିଜକୁ ଖାପ ଖୁଆ ଏବଂ ତାକୁ ଠିକ୍ ଭାବରେ ତାର ସଦ୍ବିନିଯୋଗ କର ଟେକ୍ନୋଲୋଜିର, ତାହେଲେ ତୁମେ ଏହି ବିଦ୍ୟାଳୟ ପାଇଁ ଆହୁରି ଗୌରବ ଆଣିବ ଏବଂ ଏଇ ସ୍କୁଲ ପାଇଁ ଏଇ ବିଦ୍ୟାଳୟ ଆହୁରି ଉଚ୍ଚ ସ୍ତରକୁ ନେଇପାରିବ, ଯେଉଁଟାକି ଆମର କାମ୍ୟ। ଏବଂ ଆଜିକାର ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅତିଥି ଭାବରେ ଏଠାରେ ଉପସ୍ଥିତ ହେବା ବାସ୍ତବରେ ଗାଁ କନିଆ ସିଙ୍ଗାଳି ନାକି, ଆମେ ତ ଗାଁ ପିଲା, ଆମେ କି ଅତିଥି, ଅତିଥି କହିଲେ ନିଜକୁ ମଧ୍ୟ ଖରାପ ଲାଗୁଛି, ତେଣୁ ମୁଁ ନିଜକୁ ଅତିଥି ବୋଲି ମନେ କରୁନି, ମୁଁ ଭାବୁଛି ମୁଁ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଏହି ଆମର ବିଦ୍ୟାଳୟର। ଏବଂ ଅନେକ ସମୟରେ ମଧ୍ୟ ମୁଁ ଆସିଛି ବିଦ୍ୟାଳୟର ଉତ୍ସବରେ ଯୋଗଦାନ କରିଛି। ପୁଣି ଥରେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ରାଜୀବ ଏବଂ ତାର ଯେଉଁ ଦଳେ ସାଙ୍ଗ ମିଶିକରି ଏଭଳି ଏକ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆୟୋଜନ କରିବା ମନସ୍ଥ କରି ଏବଂ ତାକୁ ରୂପାୟନ କଲେ ତାଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଶଂସାରୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ପୁଣିଥରେ ଧନ୍ୟବାଦ ଦେଇ ମୁଁ ମୋର ମେଳା ଶେଷ କରୁଛି। ଧନ୍ୟବାଦ।